ମୁହଁରେ ଖାଲି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କଲେ ଯେ ଆମେ ସୁନ୍ଦର ଦେଖାଯାଉ, ସେଇଟା କେଉଁଠି ନା କେଉଁଠି ମୋ ମାଇଣ୍ଡରେ ଥିଲା ଆଉ ସେଇଟା ମୁଁ ୟୁଜ୍ ବି କରୁଥିଲି। କିନ୍ତୁ ଯେତେବେଳେ ମୁଁ କେଉଁ ପାର୍ଟି ଆଟେଣ୍ଡ କରିବାକୁ କି ମ୍ୟାରେଜ୍ ଫଙ୍କସନ୍ ଯାଉଥିଲି, ସେତେବେଳେ ଅନ୍ୟମାନଙ୍କୁ ଦେଖିକି ମୋର କନଫିଡେନ୍ସ ଲୁଜ୍ ହୋଇଯାଉଥିଲା। ଦେଖିଲି, ଖାଲି ମୁହଁ ସୁନ୍ଦର ଦେଖାଗଲେ କ'ଣ ହେବ? ମୋର ତ ପେଟ ଫୁଲକା ହେଇକି ଅଛି, ମୋର ପିଠି ଏମିତି ବାହାରିଛି, ମୁଁ ମୋଟକା ଦେଖାଯାଉଛି। ସେତେବେଳେ ମୋର କନଫିଡେନ୍ସ ଲୁଜ୍ ହେଇଯାଉଥିଲା। ମୋର ଭୁଲ ହେଉଥିଲା ଯେ ମୁଁ ମିଠା ଜିନିଷକୁ ବହୁତ ପସନ୍ଦ କରୁଥିଲି। ଆଉଟସାଇଡ଼୍ କେତେବେଳେ ପାର୍ଟି ଗଲେ କି ବାହାରକୁ ଗଲେ, ମୁଁ ବେଶୀ ପ୍ରାୟୋରିଟି ମିଠା ଉପରେ ଦିଏ ଆଉ ଗୁପଚୁପ୍, chowmein, fast food, junk food ଉପରେ ଦିଏ। ସେଇ ଯୋଗୁଁ ମୋ ବଡ଼ି ସେପ୍ ଭୁଲ ହେଉଥିଲା, ମୋ ଲାଇଫଷ୍ଟାଇଲ୍ ବି ବିଗିଡ଼ି ଯାଉଥିଲା। ବେଳେ ବୁଝିଲି, ଏଇସବୁ ସୁଇଟ୍ସ ଆଉ ଜଙ୍କ ଫୁଡ଼୍ଠୁ ଦୂରରେ ରହିଲି, ଡେଲି ରୁଟିନରେ ଫ୍ରୁଟ୍ସ ୟୁଜ୍ କଲି, ୱାଟର୍ ଇନଟେକ୍ ଠିକ୍ କଲି, ଓଭର ଇଟିଂକୁ ଷ୍ଟପ୍ କଲି। ଆଉ ଓଭର ଇଟିଂ ଷ୍ଟପ୍ କଲା ପରେ ମୋର ଫେସ୍ରେ ନ୍ୟାଚୁରାଲ୍ ଗ୍ଲୋ ଆସିଲା। ସୁନ୍ଦର ଦେଖାଯିବା ପ୍ରଡ଼କ୍ଟ ନୁହେଁ, ଆମର ହେଲ୍ଦି ଲାଇଫଷ୍ଟାଇଲ୍। ଗ୍ଲୋ ମେକଅପ୍ରେ ନୁହେଁ, ହ୍ୟାବିଟ୍ରୁ ଆସେ। ଆଉ ଅଧିକ ଜାଣିବା ପାଇଁ ମୋତେ ଫଲୋ କରନ୍ତୁ। ଜଲ୍ଦି ଜଲ୍ଦି ଫଲୋ କର।